ଗତ ବର୍ଷ ଅଗଷ୍ଟ ମାସରେ ମୁଁ ମୁଖ୍ୟ ଶାସନ ସଚିବ ପଦରେ ଜଏନ୍ କଲି ଏବଂ ଏଜ୍ ଏନ୍ ଆଇଏଏସ୍ ଅଫିସର ପ୍ରାୟ 34-35 ବର୍ଷ ପରେ ଏଇ ପଦବୀରେ ଜଏନ୍ କରିବା ଯେଉଁ ପ୍ରିଭିଲେଜ୍ଟା ମୋତେ ମିଳିଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଯେ ସେ ମୋର କ୍ୟାରିଅରର ଶେଷରେ ଯେଉଁ ସବୁଠୁ ଉଚ୍ଚା ସୋପାନ ସେଥିରେ ମୋତେ ଅଧିଷ୍ଠିତ କରିଥିଲେ। ମୁଁ ଯେବେ ଜଏନ୍ କରିଥିଲି ସେ ସମୟରେ କହିଥିଲି ଏବଂ ଏଇଟା ମିଡ଼ିଆରେ ମଧ୍ୟ ବହୁତ ଭାଇରାଲ ହୋଇଥିଲା ଯେ ଆମର ଫାଇଲ୍ ମୁଭମେଣ୍ଟ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ ସ୍ପିଡ଼ରେ ଚାଲିବ। ମୁଁ କହିଥିଲି ଯେତେବେଳେ ଆମର କୌଣସି ପର୍ସନାଲ କାମ ଆମେ କରିବାକୁ ଚାହୁଁଛୁ ଏସ୍ପେସିଆଲି ସିନିୟର ଅଫିସରମାନଙ୍କର ସେତେବେଳେ ଆମ ଫାଇଲ୍ ବହୁତ ଜୋରରେ ଯାଏ, ସେତେବେଳେ ମୁଁ କହିଥିଲି ରକେଟ୍ ଭଳିଆ ଯାଏ। କିନ୍ତୁ ମୁଁ ଖୁସି ଯେ ମୋ ସମୟ ଭିତରେ ମୁଁ କହୁନି ମୋର ସହକର୍ମୀମାନେ କହୁଛନ୍ତି ଯେ କୌଣସି ସମୟରେ ଫାଇଲ୍ କୌଣସି ଜାଗାରେ ଅଟକି ନାହିଁ ଏବଂ ଡିସିଜନ୍ ଅତି ଶୀଘ୍ର ସରକାରଙ୍କ ଠାରୁ ଚିଫ୍ ସେକ୍ରେଟେରୀ କରାଇ ପାରୁଥିଲେ। ମୁଁ ଭାବୁଛି ଯେ ଆମର ବ୍ୟୁରୋକ୍ରେସିରେ ବହୁତ ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଅଛି ଏବଂ ପ୍ରୋସେସ୍ ରିଇଞ୍ଜିନିୟରିଂ କରି ପ୍ରତ୍ୟେକ କ୍ଷେତ୍ରରେ ଏଫିସିଏନ୍ସି ଆମେ ଆଣିପାରିବା ଏବଂ ଆଣିପାରିଛୁ ମଧ୍ୟ। ଏଇ ଗତ ବର୍ଷ ଏସ୍ପେସିଆଲି 2020ର ପ୍ରାୟ 9 ମାସ ଆମେ ଏକ ମହାବ୍ୟାଧି ବିରୁଦ୍ଧରେ ଯୁଦ୍ଧ କରି ଆସିଛୁ। ଗତ 100 ବର୍ଷ ହେଲାଣି ଏଇଭଳିଆ ଗୋଟେ ପ୍ରୋବ୍ଲେମ୍ ଆମର ହ୍ୟୁମାନିଟି ଫେସ୍ କରିନଥିଲା, ତେଣୁ ଏଇ ସମସ୍ୟାଟା ଏତେ ବଡ଼, ଏଇଟା ଅତୁଳନୀୟ। ତେଣୁ ଆମ ପ୍ରଦେଶରେ, ସାରା ଭାରତରେ ଏବଂ ବିଶ୍ୱରେ ୟା ବିଷୟରେ ମୁକାବିଲା ଚାଲିଲା। ମୁଁ ଅତ୍ୟନ୍ତ ଖୁସି ଯେ ଆମର ଯେଉଁ ସୁଚିନ୍ତିତ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ଆମେ ସବୁ ଷ୍ଟେପ୍ ନେଲୁ ସେଥିରେ ଅନେକ ସଫଳତା ଆମକୁ ମିଳିଛି। ଉଦାହରଣ ସ୍ୱରୂପ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଏବଂ ଦିଲ୍ଲୀରେ କିମ୍ବା ଇଭେନ୍ ଭାରତ ଇଣ୍ଟରନ୍ୟାସନାଲି ଆମେ ଦେଖିଛୁ ଦୃଶ୍ୟ ଯେଉଁଠି ଡକ୍ଟରମାନେ ପେସେଣ୍ଟମାନଙ୍କୁ ଫେରାଇ ଦିଅନ୍ତି, ସେଠି ବେଡ୍ ନଥିଲା। ଏଇଭଳିଆ ଡିସିଜନ୍ ମଧ୍ୟ ଡକ୍ଟରମାନଙ୍କୁ ନେବାକୁ ପଡ଼ୁଥିଲା ଯେ କେଉଁ ଲୋକକୁ ଅକ୍ସିଜେନ୍ ଦେବେ, କେଉଁ ଲୋକକୁ ଭେଣ୍ଟିଲେଟରରୁ କାଢ଼ିବେ, କେଉଁ ଲୋକକୁ ଭେଣ୍ଟିଲେଟର ରଖିବେ। ଆମର ଓଡ଼ିଶାରେ ଯଦିଓ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ନୁହେଁ କିମ୍ବା ମେଟ୍ରୋ ଷ୍ଟାଣ୍ଡାର୍ଡ଼ର ନୁହେଁ, ଆମେ ଏଇ ସମସ୍ୟା କେବେ ଫେସ୍ କରିନୁ। ଆମେ ଆମର ହସ୍ପିଟାଲ ସଂଖ୍ୟା, ହସ୍ପିଟାଲ ବେଡ୍, ଟ୍ରିଟମେଣ୍ଟ ଫେସିଲିଟିଜ୍, ଟେଷ୍ଟିଂ ସବୁ ଜିନିଷ ଏଇ ସୁନ୍ଦର ଭାବରେ କରିଲୁ। ଡେଡିକେଟେଡ଼ ହସ୍ପିଟାଲ ବହୁତ ଆଗରୁ କରିପାରିଲୁ, ତା ଫଳରେ କୌଣସି ବ୍ୟକ୍ତି ଯିଏ କରୋନା ଟ୍ରିଟମେଣ୍ଟ ପାଇବା ପାଇଁ ହକଦାର ଥିଲା ସେ କେବେ ତାକୁ ସେଥିରୁ ବଞ୍ଚିତ କରାଯାଇନି। କୌଣସି ହସ୍ପିଟାଲ ଉପରେ ଏମିତି ପ୍ରେସର ପଡ଼ିନି ଯେ ଡକ୍ଟରଙ୍କୁ ସେଇ ଅନଫର୍ଚୁନେଟ୍ ଡିସିଜନ୍ ନେବାକୁ ପଡ଼ିଥାନ୍ତା ଯେ ଆମେ କାହାକୁ ରଖିବୁ ଆଉ କାହାକୁ ଡିସଚାର୍ଜ କରିବୁ। ତ ମୁଁ ଭାବୁଛି ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ଗୋଟେ ଉପଲବ୍ଧି। ଦ୍ୱିତୀୟ କଥା ହେଲା, ଓଡ଼ିଶା ହେଉଛି ପ୍ରୋବାବ୍ଲି ଗୋଟେ ଷ୍ଟେଟ୍ ଯେଉଁଠିକି ପୁରା ଏଣ୍ଡ ଟୁ ଏଣ୍ଡ ଏଭ୍ରିଥିଙ୍ଗ ୱାଜ୍ ଫ୍ରି। ଯେହେତୁ ଏଇଟା ଗୋଟେ ଏଡ଼େ ବଡ଼ ସମସ୍ୟା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ଡିସାଇଡ଼ କରିଥିଲେ ଯେ ଆମେ ପେସେଣ୍ଟର ଟେଷ୍ଟିଂଠୁ ଡାଇଗ୍ନୋସିସ୍ଠୁ ଆରମ୍ଭ କରି ତା'ର ଟ୍ରିଟମେଣ୍ଟ, ଇନ୍ଡୋର ଆଉଟଡୋର ଟ୍ରିଟମେଣ୍ଟ ସବୁ ଆମେ ଫ୍ରି କରିବୁ, ସେଇଟା ମଧ୍ୟ ଆମେ କରିପାରିଲୁ। ତୃତୀୟ କଥା ହେଲା ଯେ ଆମର ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ୍ସ ଏଇ ଯେଉଁ କ୍ୱାରେଣ୍ଟାଇନ୍ ମାଇଗ୍ରେଣ୍ଟ ମାନଙ୍କର ଯେଉଁମାନେ ଆସିଲେ ତା'ର ମ୍ୟାନେଜମେଣ୍ଟ, ହସ୍ପିଟାଲ ମ୍ୟାନେଜମେଣ୍ଟ, ସର୍ଭିଲାନ୍ସ ସବୁ ଜିନିଷରେ ଆମର ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ୍ର ସରପଞ୍ଚ ଭାଇମାନେ ଆଉ ତାଙ୍କର ଯେଉଁ ମେମ୍ବରମାନେ, ସେକ୍ରେଟେରୀମାନେ, ସେଭଳିଆ ହେଲ୍ଥ ୱାର୍କରମାନେ, ଅଙ୍ଗନବାଡ଼ି ୱାର୍କରମାନେ ସମସ୍ତେ ଏକଦମ ଗ୍ରାସରୁଟ୍ରେ ଏଥିରେ ଇନଭଲ୍ଭ ଥିଲେ। ଆମେ ଯେଉଁ ହୋଲ୍ ଷ୍ଟେଟ୍ ଆପ୍ରୋଚ୍ କରୁଛୁ, କହୁଛୁ ଆମେ ଯେମିତି ଡିଜାଷ୍ଟର ଫାଇଟ୍ କରୁଛୁ ଓଡ଼ିଶାରେ, ଯେଉଁଥିପାଇଁ ଆମର ବହୁତ ସମ୍ମାନ ଅଛି ଭାରତରେ ଏବଂ ଭାରତ ବାହାରେ ମଧ୍ୟ, ଆମେ ହୋଲ୍ ଷ୍ଟେଟ୍ ଆପ୍ରୋଚ୍ ନେଇଛୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ସବୁ ସରକାରୀ କର୍ମଚାରୀ
ମାନେ ମିଶିକରି ଗୋଟେ ଆମେ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଲାଗିଲୁ। ତେଣୁ ଏ ବ୍ୟାଧିର ମୁକାବିଲା କରିବାରେ ଆମେ ଅନେକ ପ୍ରକାର ସଫଳତା ହାସଲ କରିଛୁ। ଅନଫର୍ଚୁନେଟଲି ପ୍ରାୟ 100 ଉପରେ କରୋନା ୱାରିୟର ସରକାରୀ କର୍ମଚାରୀ ଜୀବନ ମଧ୍ୟ ହରାଇଛନ୍ତି। ତାଙ୍କୁ ଆମେ ଓଡ଼ିଶା ସରକାର ତରଫରୁ 50 ଲକ୍ଷ ଟଙ୍କା ଦେଇଛୁ ଆଉ ତାଙ୍କର ଦରମା ରିଟାୟାରମେଣ୍ଟ ପର୍ଯ୍ୟନ୍ତ ତାଙ୍କର ନେକ୍ସଟ ଅଫ୍ କିନ୍ ମଧ୍ୟ ପାଇବେ। ଏଇଟା ଗୋଟେ ଭାବୁଛି ଅନ୍ୟ କେଉଁ ଷ୍ଟେଟ୍ରେ ନଥିବ। ଏଇଗୁଡ଼ି ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ କରୋନା ଯଦିଓ ଥିଲା, କରୋନା ସମୟରେ ମଧ୍ୟ ପ୍ରତ୍ୟେକ ବିଭାଗଟି ଟ୍ରାନ୍ସଫର୍ମେଟିଭ୍ ଏଜେଣ୍ଡା ଉପରେ କାମ କରିଛନ୍ତି। ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟ କଥା ମୁଁ କହିବାକୁ ଚାହୁଁଛି, ରେଭିନ୍ୟୁ ଡିପାର୍ଟମେଣ୍ଟରେ ମ୍ୟୁଟେସନ୍ ଏତେ ସମୟ ଲାଗୁଥିଲା, ଗୋଟେ ଗୋଟେ ମ୍ୟୁଟେସନ୍ ବର୍ଷ ବର୍ଷ ଲାଗୁଥିଲା। ମ୍ୟୁଟେସନ୍ ଭଳିଆ ଗୋଟେ ଜଟିଳ ସମସ୍ୟାକୁ ସେମାନେ 7 ଦିନ ଭିତରେ କରି ଦେଖାଇ ଦେଇପାରିଛନ୍ତି। ଯେତିକି ସର୍ଭିସ୍ ଯେଉଁ ଡିପାର୍ଟମେଣ୍ଟ ସିଟିଜେନ୍ମାନଙ୍କୁ ଦେଉଛି ତାକୁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍କୁ ଅନଲାଇନ୍ କରିବାରେ ସକ୍ଷମ ହୋଇଛନ୍ତି। ଅନଲାଇନ୍ କରିବାକୁ ଗଲେ ପ୍ରୋସେସ୍ ରିଇଞ୍ଜିନିୟରିଂ କରିବାକୁ ପଡ଼େ, ପେମେଣ୍ଟ ଗେଟ୍ୱେ ସାଙ୍ଗରେ ମିଶିବାକୁ ପଡ଼େ, ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ସିମ୍ପ୍ଲିଫାଏ କରାଯାଏ, ପୁରା ଆମୂଳଚୂଳ ପରିବର୍ତ୍ତନ କରାଯାଏ। ପ୍ରତ୍ୟେକଟି ସର୍ଭିସ୍ ଯେଉଁ ଡିପାର୍ଟମେଣ୍ଟମାନେ ଦେଉଛନ୍ତି ତାକୁ ଅନଲାଇନ୍ କରିବାରେ ଆମେ ସଫଳ ହୋଇଛୁ। ତା ଛଡ଼ା ଏଇ ଯେଉଁ ଫିଡ଼ବ୍ୟାକ୍ ସିଷ୍ଟମ ସରକାରଙ୍କର ମୋ ସରକାର, ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ୍ କାମ କୌଣସି ଦେଶରେ ପ୍ରଦେଶରେ ହୋଇନାହିଁ। ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ, ମନ୍ତ୍ରୀମାନଙ୍କ ଠାରୁ, ମୁଖ୍ୟ ସଚିବ ଠାରୁ, ପ୍ରତ୍ୟେକ ସଚିବ ସମସ୍ତେ ପ୍ରାୟ 8ଟା 10ଟା ଫୋନ୍ ଆମେ ପ୍ରତ୍ୟେକ ସର୍ଭିସର ଯେଉଁମାନେ ଷ୍ଟେକ୍ ହୋଲ୍ଡର ତାକୁ ଫୋନ୍ କରିକି ଆକ୍ଚୁଆଲି ଗ୍ରାଉଣ୍ଡରେ କ'ଣ ହେଉଛି ଜାଣିପାରୁଛୁ ଆଉ ତା'ର କୋର୍ସ କରେକ୍ସନ୍ କରୁଛୁ। ତେଣୁ କରୋନା ସମୟରେ କରୋନା ପାଇଁ ମଧ୍ୟ ଆମେ ସଫଳ ଭାବରେ ପ୍ରଚେଷ୍ଟା କରିଛୁ ଆଉ ତା'ର ସଫଳତା ପାଇଛୁ। ଏବଂ ଆମର କମ୍ୟୁନିକେସନ୍ ସିଷ୍ଟମ୍ ମଧ୍ୟ ଏତେ ଭଲ ଥିଲା ଯେ ଜନସାଧାରଣ ଜାଣିପାରୁଥିଲେ ସରକାର କ'ଣ ଚେଷ୍ଟା କରୁଛନ୍ତି, ସରକାରଙ୍କୁ କେଉଁ ଭଳିଆ ସାହାଯ୍ୟ ଦିଆଯିବା ଦରକାର, ଜନସାଧାରଣଙ୍କର କେଉଁ ଭଳିଆ, ତେଣୁ ଆମର କୌଣସି କନଫ୍ୟୁଜନ୍ ନଥିଲା। ଏବଂ ଦ୍ୱିତୀୟ କଥାଟା ଯେଉଁ ମୁଁ କହିଲି, କୋଭିଡ଼ ଥିବା ସତ୍ତ୍ୱେ ସମସ୍ତ ସରକାରୀ କଳ କେବେ ସରକାରୀ ଅନ୍ୟ ସରକାରୀ କାମ ଛାଡ଼ି ନାହାନ୍ତି, ବରଂ ଏହି ସମୟରେ ମୁଁ ଭାବୁଛି ଅନପ୍ରେସିଡେଣ୍ଟେଡ୍ ରିଫର୍ମ ହୋଇଛି। ଏବଂ ତା'ର ମୁଁ ଗୁଡ଼ାଏ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଆପଣ ଦେଖନ୍ତୁ ଟୁରିଜମ୍ରେ ଆମର ଓଡ଼ିଶାରେ ହୋଟେଲ୍ ସଂଖ୍ୟା ବହୁତ କମ୍, ଏବଂ ହୋଟେଲ୍ କରିବା ପାଇଁ ଜଙ୍ଗଲ ଅଞ୍ଚଳରେ ଏନ୍ଭାରମେଣ୍ଟାଲି ଭଲନେରେବୁଲ୍ ଜାଗାରେ, ଯେମିତି କୋଷ୍ଟାଲ ଏରିଆ ହେଉଛି କିମ୍ବା ଜଙ୍ଗଲ ଜାଗା ହେଉଛି, ନଦୀ କୂଳ ହେଉଛି, ସେ ଜାଗାରେ ହୋଟେଲ୍ କରାଯାଇପାରିବ ନାହିଁ। କିନ୍ତୁ ପ୍ରାୟ 50ଠାରୁ ଉର୍ଦ୍ଧ ନେଚର୍ସ କ୍ୟାମ୍ପ ଜଙ୍ଗଲ ବିଭାଗ ତରଫରୁ କରାଯାଇଛି ଏବଂ ରିଟ୍ରିଟ୍ସ କରାଯାଇଛି ଟୁରିଜମ୍ ଡିପାର୍ଟମେଣ୍ଟର ଜାଗାରୁ। ଏହି ବର୍ଷ 5ଟି ଜାଗାରେ କରାଯାଇଛି। କରୋନା ସତ୍ତ୍ୱେ 5ଟି ଜାଗାରେ ବହୁତ ଭଲ ଷ୍ଟାଣ୍ଡାର୍ଡ଼ର ରିଟ୍ରିଟ୍ କରାଯାଇଛି ଏବଂ ସେ ରିଟ୍ରିଟ୍ମାନେ ବର୍ତ୍ତମାନ ନେଇ ଯେଉଁ 3 ମାସ ଚାଲିବ ଏଥିରେ କୌଣସି ଜାଗାରେ ଲୋକ ଜାଗା ବି ପାଉନାହାନ୍ତି, ଏଭଳିଆ ପପୁଲାର ହୋଇଗଲାଣି, ଅନଲାଇନ୍ ବୁକିଂ ହେଉଛି। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ମୁଁ ଆପଣଙ୍କୁ ଅନେକ ଗୁଡ଼ାଏ ଉଦାହରଣ ଦେଇପାରିବି, ଏଇ 9 ମାସ ଭିତରେ ଯେଉଁ କାର୍ଯ୍ୟ ହୋଇଛି ଏଇ ଯେଉଁ କରୋନା ସମୟରେ, ଆଉ ପ୍ରତ୍ୟେକ ବିଭାଗ ମଧ୍ୟ ତାଙ୍କର ଯେଉଁ ତାଙ୍କ ସଚିବମାନେ ଯେଉଁ ଭଳିଆ କାମ କରିଛନ୍ତି, ଗୋଟେ ପ୍ରଶଂସା କାର୍ଯ୍ୟ। ଶେଷରେ ମୁଁ କହିବାକୁ ଚାହୁଁଛି ଯେ ମୋର କାର୍ଯ୍ୟକାଳ ସମୟରେ ମୁଁ ଗୋଟେ ଟିମ୍ ବିଲ୍ଡିଂ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲି ମୁଁ ସଫଳ ହୋଇଛି। ଏବଂ କୌଣସି ଲୋକ ଏକା କାମ କରିପାରିବ ନାହିଁ, କୌଣସି ଜଟିଳ କାମ କରିବା ପାଇଁ ଦରକାର ଗୋଟେ ସିଷ୍ଟମ୍, ଆଉ ସିଷ୍ଟମ୍ ହେଉଛି ଗୋଟେ ପ୍ରକାରର ଗ୍ରୁପ୍ ଆକ୍ଟିଭିଟି, ନହେଲେ ହୋଇପାରିବ ନାହିଁ, ଜଣେ ସିଙ୍ଗିଲ୍ ଲୋକ କୌଣସି କରିପାରିବ ନାହିଁ। ତେଣୁ ଗ୍ରୁପ୍ ଆକ୍ଟିଭିଟି ପାଇଁ ଦରକାର ଲିଡ଼ରସିପ୍, ଟ୍ରଷ୍ଟ ଏବଂ ଏବିଲିଟି ମାନଙ୍କର ଉପରେ ଭରସା। ମୁଁ ଭାବୁଛି ମୋ ସମୟରେ ମୋ ସହକର୍ମୀମାନଙ୍କର ଅକୁଣ୍ଠ ସହଯୋଗ ମୁଁ ପାଇଛି, ବିକଜ୍ ମୁଁ ତାଙ୍କୁ ଟ୍ରଷ୍ଟ କରିଛି ତାଙ୍କର ଏବିଲିଟି ଉପରେ। ଏବଂ ଗୋଟେ ଟିମ୍ ୱାର୍କ ହିସାବରେ ଆମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଆହ୍ୱାନକୁ ଆମେ ହାତକୁ ନେଇକି ଆମେ ଅନେକ କାର୍ଯ୍ୟକ୍ରମ, ଯେମିତି ପୁରୀ ଲିଙ୍ଗରାଜ ଟେମ୍ପଲ୍ର ହେରିଟେଜ୍ର ଯେଉଁ କାର୍ଯ୍ୟକ୍ରମ ଚାଲିଛି, SCB ମେଡ଼ିକାଲ କଲେଜର ବର୍ତ୍ତମାନ କାମ ଚାଲିଛି, ବହୁତ ବଡ଼ ବଡ଼ ପ୍ରକଳ୍ପ ବର୍ତ୍ତମାନ ଆଗେଇ ଚାଲିଛି, ଜଳସେଚନ ପ୍ରକଳ୍ପ ମଧ୍ୟ ଆଗେଇ ଚାଲିଛି, 10ଟି ଜଳସେଚନ ପ୍ରକଳ୍ପ ଯେଉଁଟାକି 30 ବର୍ଷ ହେଲାଣି ଚାଲିଥିଲା, ବର୍ତ୍ତମାନ ଏଇ 3-4 ବର୍ଷ ଭିତରେ ସେଟା ସରିବ, ତା ପାଇଁ ଅନେକ
कंक्रीट कार्यक्रम बर्तमान हाथ को निया जाएगी। धन्यवाद।